ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟ ଦ୍ୱାରା ପ୍ରାୟ ବହୁତ ଲୋକଙ୍କଠାରେ ଫ୍ୟାଟି ଲିଭର ସମସ୍ୟା ଦେଖାଯାଉଛି। ଏହାର ଲକ୍ଷଣ ଗୁଡ଼ିକ ପ୍ରଥମରୁ ଆପଣଙ୍କର ପେଟରେ ହଜମ ଶକ୍ତି କମିଯିବ, ଆପଣଙ୍କ ପେଟ ଭାରି ଭାରି ଲାଗିବ, ଆପଣଙ୍କ ଗ୍ୟାସ୍ ସୃଷ୍ଟି ହେବ, ମେଟାବଲିଜିମ୍ ସ୍ଲୋ ହୋଇଯିବ, ଆପଣଙ୍କୁ ଦୁର୍ବଳ ଲାଗିବ। ଏକୁ ଯଦି ଆପଣ ପ୍ରଥମରୁ ଅଣଦେଖା କରିବେ ତାହେଲେ ଏହା ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଭଲ କଥା ହେଉଛି ଫ୍ୟାଟି ଲିଭରକୁ ଠିକ୍ କରିହେବ କେବଳ ଲିଭରର ସଫେଇ ଆବଶ୍ୟକ। ଏଥିରେ ସାହାଯ୍ୟ କରେ ଦିବ୍ୟାଶ୍ରୀର ଲିଭର ଡିଟକ୍ସ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଏବଂ ଏଥିରେ 100% ଆୟୁର୍ବେଦିକ ଜଡ଼ିବୁଟି ଅଛି, ଯାହା ଆପଣ ଲିଭରର ସ୍ୱାସ୍ଥ୍ୟକୁ ଭଲ ରଖିବ ଏବଂ ଫ୍ୟାଟି ଲିଭରକୁ ପ୍ରାକୃତିକ ଉପାୟରେ ଧୀରେ ଧୀରେ ଠିକ୍ କରିବ। ଏଥିରେ ଭୂମି ଅଁଳା, କଳାମେଘି, କୁଟଗୀ ପରି ଶକ୍ତିଶାଳୀ ଆୟୁର୍ବେଦିକ ଜଡ଼ିବୁଟି ରହିଛି, ଯାହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବ ଏବଂ ଫ୍ୟାଟି ଲିଭରକୁ ନ୍ୟାଚୁରାଲ ଉପାୟରେ ଧୀରେ ଧୀରେ ଭଲ କରିବ। ଯଦି ଆପଣ ମଧ୍ୟ ପେଟରେ ଚର୍ବି, ଗ୍ୟାସ୍ ଏବଂ ଫ୍ୟାଟି ଲିଭର ସମସ୍ୟାରେ ଅସୁବିଧାରେ ଅଛନ୍ତି, ତାହେଲେ ଆଜି ହିଁ ଆପଣାନ୍ତୁ ଦିବ୍ୟଶ୍ରୀ ଲିଭର ଡିଟକ୍ସ, ଏକ ସୁସ୍ଥ ଜୀବନ ଏବଂ ପରିଷ୍କାର ଲିଭର ପାଇଁ। ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପ୍ସନରେ ଅଛି, ଆପଣ ସେଇଠୁ ଅର୍ଡ଼ର କରିପାରିବେ। ଧନ୍ୟବାଦ।